हेलो गाइस स्वागत करुच्चे आपण मानक पुणी आ गोटे वीडियो रे आज हूँ आम बोलबम तृतीय पाली गाड़ी देखी ना आम जाऊँ आमर तू देखी ना गाड़ी आम जाऊँ नादरा और आम नादरा कौन रे गाड़ी आगे आम जाऊँ आगे ये पिला जाऊँगी आम ये जाऊँ गोटे गाड़ी 3 जन साने गोटे गाड़ी 2 जन 2 जन जाऊँ अच्छा गाछ जानी जो गोटे पेट्रोल आना तो चंदा मुंडिया ना एक थोड़ा आसे आसे कौन करबा सब बड़े समान थाई आसी पाइला आमे सतपड़ा गाँ भीतर जाऊँ कारण सेपटे ट्रक जाऊँ सतपड़ा गाँ भीतर जाऊँ पिलाने क्रिकेट खेलुंट आम जाऊँ बोलबम तुम खेल फ्रेंड शिखे ये आमर चिन्ह पिलाटा कौन कह कलाकार कलाकार हाँ कलाकार बाट देखी ना तो समस्त आइए आम तालचेर जदि किए जाऊँ नुआ बाट देखे पाइलुनि आ डरी गलु झील लोक ना जदि कौन असुविधा हो कौन भिडियोटा बंद करदेली हरिहर बाबा हरिहर यार वर्षा उठे वर्षा भिजी जाऊँ प्रभु तो नहीं देखी था रास्ता ना पड़े ना रास्ता पड़े ना रास्ता मन से जहाँ पड़े जा पड़ो यहाँ जे मत जी तो ये रास्ता का दूरा तो मोटाड़ा मेरी मुझे झीवरा कौन भाई दिखाई मुझे हाथ मारा जब कौन भाई देली नहीं खुदर चुन मतलब खुदर पुणी नहीं दिला फोन पे कर शिखा फोन पे मुझे जन कौन आनी से तो देखते मोटो नहीं कौन वीडियो देख मोटो नहीं दिया छाड़ प्रभु लाइक
ଷ୍ଟାର୍ଟ ହେଇଗଲା ବର୍ଷା ଆରମ୍ଭ କଥା କଥା ଚାଲିଲା ଆଉ କ'ଣ କରୁଛି ବର୍ଷା ହେଲାଣି ହାତୀ ଚଲା ପୋକ ଯେତିକି ଆସିବ ଅନ୍ଧାରି ଆଇବ ବର୍ଷା କାହିଁ ହେଉଛି ବର୍ଷା କିନ୍ତୁ हर हर महादेव कौन जय कौन ওই বিসর যাই যাই তো ଘରେ ଅଛି ଆମ ଘରେ ଯାଇଥିଲା ଅଛି ନାଇଁ ଶୁଖି ଯାଇଥିବ ଖରା ତ କାଟି ଦେଇଛନ୍ତି ରେ କୋଉଟା ରାସ୍ତାଟା ନାଇଁ ଅଛି ନା ଏରା କମ୍ ଦିନ ଦେଖ କି ରାସ୍ତା ଦେଖୁଥାଅ ଏ ରାସ୍ତାରେ ଆସ୍ତେ ଆସ୍ତେ ଚଲ କୋଉଠୁ ପକେଇଦେବି ଗାଡ଼ି ତାପରେ ପୁଣି କଲେ କାଦୁଅ ହବ ଏପଟେ ଇଏ ହବ
তোমার খালো ডিপো দেখবি নি আর কি বলি কোন এইটা হচ্ছে কম লাগে কি রাস্তাতে এটা কম লাগে সেটা আইছে কোন সেটা আইছে আরে কম লাগে কোন কোটে চাই এরা গুলি গুলি ଆମର କି তাহলে মহল হতে পারো ଆମର ଯେ ବାବା ଲୋକ ତାଙ୍କର ଗାଡ଼ି ପ୍ୟାଚ୍ ହେଇଗଲା ସେଥିପାଇଁ ସେ ଆଗରେ ଏକୁଟିଆ ଗଲେ ଆମେ ଗୋଟେ ଗାଡ଼ିରେ 4 ଜଣ ଯାଉଛୁ। বড় বাজিও ভালুমুন্ডা ଗାଁ ଭାଲୁମୁଣ୍ଡା ଗାଁ ଆଉ କିଛି ସମୟ ରହିଲେ ଇଏ ଆଇବ ମଝିକୁ ଗୋଟେ ଗ୍ୟାରେଜ ଥିଲା ଏ ଗ୍ୟାରେଜରେ ଗାଡ଼ି ଦେଖାଯାଉଛି। ଆମର ତ ପ୍ରେସର ପଶିବ ଥିବ ନା ତ ଗାଇସ୍ ଆମର ପୁତୁରା ଜଣଙ୍କର ବାବା ତାଙ୍କର ଗାଡ଼ି ପଙ୍କଚର ହେଇଯାଇଥିଲା। ଏ ତଳେ ଗୋଟେ ଗ୍ୟାରେଜ ଅଛି ଏ ତଳ ଗ୍ୟାରେଜରେ ଗାଡ଼ି ରିପେୟାର କରାହେଉଛି। ମାନେ ଏଠି ଫୁଲ ତୁଳୁଛନ୍ତି ସାନୁ ଆଉ ମଙ୍ଗଳବାର ଏଠି ଫୁଲ ତୁଳୁଛନ୍ତି ତାଙ୍କ ଗାଡ଼ି ଇଧାର ଫୁଲ ଗଛ ଏ ସାନୁ ଚଢ଼ିଛି କି ରେ ଗାଡ଼ି ଏତେ ଜାଗା ଆମର ଠିକ୍ ହେଇନି। ମୋ ବୁଢ଼ା ମଉସା ଜଣେ କରୁଛନ୍ତି ତ ସେଥିପାଇଁ ସେ ତ ଯାକ କରିନାହାନ୍ତି। ରମେଶ ଏଟା ଗୋଡ଼ରେ ବସିଯିବ ରେ ବାପ ଗାଡ଼ି ଠିକ୍ ହେଇନି ଏତେ ଜାଗା ଆମ ଉପରେ ବାବା ଅଶାନ୍ତି ଥିବାରୁ ରାଗିଥିବାରୁ ଆମ ଗାଡ଼ିଟି ପଙ୍କଚର ହେଇଯାଇଛି ସେଥିପାଇଁ ଆମେ ବହୁତ ଦୁଃଖିତ। ନାଇଁ ସେଥିଲାଗି ଗାଡ଼ିଟି ପଙ୍କଚର ହେଇଯାଇଛି। ଫିର୍ ବି ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ପାରିବୁ ଏତେ ଜଲ୍ଦି ଯିବା ପାଇଁ ବାବାଙ୍କ ପାଇଁ। ଆମେ ଆସିବା ଭିତରେ ବହୁତ ସାରା ବିଲେଇ ଛେକିଲେ ଆମର ବାକି ଅଛି ବାବାଙ୍କୁ ଭୁଅ ଚଢ଼ିବ ତାପରେ ଯାଉ କଥା ଆଉ ବାବା ଚାହିଁଲେ ସବୁ କିଛି ଏଇନେ ସାଙ୍ଗେ ସାଙ୍ଗେ ହେଇଯିବ। ମିଲନ ସାନ କହୁଛି ବରା ଖାଇବି ଆଗରେ ମିଳୁଛି
ପଡ଼ିଯିବା ଟିକେ ଲେଟ୍ ହବ ଆଉ ଚିହ୍ନା ପରିଚୟ ଲୋକ ସବୁ ଯାଉଥିବେ ଆଉ ଗାଡ଼ି ଚଲା ମାନେ କଥା ହେଲା ମାନେ ମାନେ ଯାହା ଚକା ଖୋଲୁଛି ଏବେ ତ ଚକା ଖୋଲିଲେ ଆରମ୍ଭ ହେଲା ଆମର କାମ କାର୍ଯ୍ୟକ୍ରମ ଗାଡ଼ି ରିପେୟାର ପଙ୍କ୍ଚର ହେଇଯାଇଛି ମୋ ସାଙ୍ଗରେ ସାଙ୍ଗେ ସାଙ୍ଗେ କରିଦେବେ मूसा खुली देवी लोटा एटा टाण गले आइला भारी Atau lu kada ada mulai lagi lagi na. कौन सा पकड़ाऊं वाला खूब ले हो टेक्नोलॉजी में हो पाए ये सिग्नल में कम लाइक लोगों को लाइक दो साइड से अंदर लाइक चलो जा नहीं गाड़ी खराब हो गई तो कल तो भूली जाते हम बोली चल तो खाई दबा बाबा खाई रे बा तो सकर सतर लो ए तोड़ चल चल जीवारे गाय बोल करेगा कुरा रोस्ट शिव का नाम है टेबुल को पचाली जे एडे पूरी को तरकारी देते सका छोड़ अंतरा रे मां बड़ी फोन करथिलो ता हमको फोन करला रे मोबाइल को क्या व्यवस्था करा फुई तरकारी दे सका आर थरो दिल चाको आ बिस्कुट रा कोनी तम गाड़ी में ठीक गला जो गाड़ी खराब होइला से आगे आगे जाउजी आगे भी जाउजी पछे असली हम खाई खाई कर यहाँ देखो GMR प्लांट GMR मोबाइल चार्ज नहीं मंदिर जाइकी आपन को देखाउजी चलन घर ना प्लांट चलन जा मंदिर रे दे मंदिर रे वीडियो करिया तो
ଆମେ ଏବେ ଫାଇନାଲି ମନ୍ଦିର ପାଖରେ ପହଞ୍ଚିଗଲୁ। ଲେଟ୍ ହେଇଗଲା ଟିକେ ଗାଡ଼ିଟା ଏ ଆପଣ ତ ଶୁଣିଥିବେ ନାଦ୍ରାରେ ମକର ଯାତ୍ରା ହୁଏ, ମା ରାମଚଣ୍ଡୀଙ୍କ ପୂଜା ହୁଏ ଏଇ ଜାଗାରେ ହୁଏ। ଦେଖନ୍ତୁ ଏଇଠି ସବୁ ଦୋକାନ ଫୋକାନ ଏଇଠି ସବୁ ପଡ଼ିଥାଏ। ଏ ଆଇସ୍କ୍ରିମ୍ ଦୋକାନ ଏଇଠି ସବୁ ଯାତ୍ରା ଫାତ୍ରା ଏଇଠି ସବୁ ହୁଏ। ଯାତ୍ରାର ଯାହା ସବୁ ଜିନିଷ ଏଇଠି ସବୁ ଥାଏ। ପାଣି ଉଠେଇକି ରଖିଦେଇଛନ୍ତି। ହେଇଆ ଦେଖୁନ ସକାଳ ଏବେ ପାଇଗଲା। ଆମେ ସକାଳୁ ଉଠିକି ଦାନ୍ତ ଘଷୁଛୁ ଦାନ୍ତ କାଠିରେ। ଏଇଟା ମିଳିଲା ଦାନ୍ତ ଘଷୁଛି। ଏଇଟା ଆମର ଭୋଗ ସବୁ ଜିନିଷ ଅଛି। ଯିଏ ଯାହା ପିଲା ଯାଇଛନ୍ତି ଆମର ସକାଳୁ ଝାଡ଼ା ଫୁଣା ଯାଇଛନ୍ତି। ଯିବୁ ପାଣି ଉଠେଇବୁ ଆସନ୍ତୁ। କିଛି ଦେଖାଯାଉନି।
चलो पानी उठिला बेलू आपन को सब देखिए এটা দিয়ে ভালো আর খুলি লবলে হাতটা করতে ସବୁ ରାଗରେ ଢାଳ କିଛି ନାହିଁ ସବୁଡେ ପକେଇ ପକେଇ ନିଅ କାଇଁ ପଣସ ପତ୍ର ଆଣିଥିଲ ପତ୍ର ଏଇଟା ସବୁ ବୁଲେଇ ଦିଅ କୋଉ ଜାଡା ହେଲା ଏଇଠୁ गंजी आनी
फाइनाल आम लिंगरे पानी आम ढाली देलु ବାପାକୁ ଦେଖା କଲୁ ଏଇନା ମାଆକୁ ଦେଖା କରିବା ପାଇଁ ଆଉଛୁ ପୁଣି ବାପାକୁ ମାରାମ ଦର୍ଶନ କଲୁ ମାଆକୁ ଦର୍ଶନ କରିଯିବୁ ମା ରାମଚଣ୍ଡୀ ଚାଲ ଯିବା ରାମଚଣ୍ଡୀ ମନ୍ଦିର ଟିକେ ବୁଲିକି ଆସିବା ଆସନ୍ତୁ ଆମ ନାଦରାର ଶିବ ମନ୍ଦିର କ'ଣ କରିବୁ ଫୁଲ ନା ନା କହିଲା ଫାଷ୍ଟ ଥର ମୁଁ କେବେ ଆସିନି କେବେ ନାହିଁ ମୁଁ ଆଗରୁ ଥରେ ଦୁସରା ଆମେ ମକର ସଂକ୍ରାନ୍ତି ଆସୁ ଆମେ ଆସିଥିଲୁ ମକର ସଂକ୍ରାନ୍ତି ଚେନ୍ନାଇ ଯାଇଥିଲି ନେତାପୁର ଆଇଜି ଥରେ ମନେ ଅଛି ଭୋଗ ଫୋଗ ନାହିଁ ଦର୍ଶନ କରିବା ପାଇଁ ନା କଦଳୀରେ ମିଥୁନ ବୋଧେ ଦେଇଦେଲା ଆଉ ବେଗରେ ଅଛି ଦେଇଦେଲି ଆଣିଥାନ୍ତେ ଭୋଗ କରିଥାନ୍ତେ ସେ ଦେଇଦେଲା ବିଚରାଟା କହିଲା ନେଇଯା ପୁଅ ଭୋଗ କରିଛି ଖାଇଦେବ ହେଲେ ଆଣିଥିଲେ ମାଙ୍କଡ଼ରାକୁ ଦେଇ ଦେଇଥାନ୍ତେ ଭୋଗ ଭୋଗ ଦୋକାନ ନାହିଁ ନା ଇଏ ଏଇଠି ଠାକୁର ନବଗ୍ରହ ମନ୍ଦିର ଉଲିରେ ବାଡ଼େଇ ହବ ଠାକୁର ଅଛନ୍ତି ଦେଖିଛ ବୋଲି ଆମକୁ କହିବ ନା ଦେଖି ଯାର କହିଥିଲି ତ ଆମେ ଭାବୁଥିଲୁ ରାମଚନ୍ଦ୍ର ମନ୍ଦିର ଭିତରେ ଆଡ଼େ ଟିକେ ଯାଇକି ଭିଡ଼ିଓ ଫିଡ଼ିଓ କରିବୁ ଆପଣଙ୍କୁ ଦେଖିଥାନ୍ତୁ ଆଲାଉ କରୁନାହାନ୍ତି ମୋବାଇଲ ତ ଠିକ୍ ସେ ଆଲାଉ କରୁନାହାନ୍ତି ସେଥିପାଇଁ ଭିଡ଼ିଓ କରାହେଇନି ପିଲାଙ୍କର ଟାଇମ୍ ଫାଇମ୍ ହେଲାନି ଡ୍ୟୁଟି ଫ୍ୟୁଟି ଟିକେ ଗଲେ ସେଇଥିପାଇଁ ଯାଉଛୁ ଆଉ ସେତିକି ରହୁଛୁ ଆସନ୍ତୁ ବୁଲି ବୁଲାଣି ଯାଆନ୍ତୁ ନୂଆ ଶରଣ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ମନ୍ଦିର ହେଉଛି ମା ରାମଚଣ୍ଡୀ ଆମ ତାଲଚେର ଭାଇ ଭଉଣୀ ମାନେ ଖାସ କରିକିନା ଆସନ୍ତୁ ବୁଲିକି ଯାଆନ୍ତୁ ତ ଆମେ ଏବେ ଶିବ ମନ୍ଦିରରେ ଦର୍ଶନ ସାରିକି ଯାଉଛୁ ଆମର ଭିଉ ଦେଖ ଗାଇସ୍ ଆମର ନାଦରା ପାଖରେ ଗୋଟେ ଏକଘରିଆ ଅଛି ଏକଘରିଆ ପାଖରେ ଆମର ଜଗନ୍ନାଥଙ୍କର ଗୋଟେ ନୂଆ ମନ୍ଦିର ହେଇଛି এই ମନ୍ଦିରକୁ ଆମେ ବୁଲି ଯାଉଛୁ ବଢ଼ିଆ ଲାଗୁଛି ମନ୍ଦିରଟା ଆପଣମାନେ କେବେ ଆସନ୍ତୁ ସବୁଆଡ଼େ ହରିଆଲି ହରିଆଲି ହେଲେ ଟିକେ ଗୋଟେ ପ୍ରୋବ୍ଲେମ୍ ଯେ ଖାଲି ହାତୀ ଫାତୀ ଟିକେ ଆଡ଼େ ରାତିରେ ଆସିଲେ ହାତୀ ହାତୀ ବେଶୀ ଏ ଭାଇମାନେ ଯାଉଛନ୍ତି ଦେଖନ୍ତୁ ଏଇଠି ପାଣି ଫାଣି ଦେଖନ୍ତୁ ଜଗନ୍ନାଥ ମନ୍ଦିର ଜୟ ଜଗନ୍ନାଥ ସାମ୍ନା ପଟୁ ଦେଖିଲେ ଭଲ ଲାଗୁଛି ସାମ୍ନା ପଟକୁ ଯାଇକି ସାମ୍ନା ପଟେ ଦେଖିଲେ ବଢ଼ିଆ ଲାଗୁଛି ଶରଣ ଶ୍ରୀକ୍ଷେତ୍ର ଜୟ ଜଗନ୍ନାଥ ଦେଖନ୍ତୁ ମନ୍ଦିର
देखी जो आसी ब्राह्मणी नदी ये ब्राह्मणी नदी एपटे भी जाइए देखी दिखाँ ब्राह्मणी नदी पूरा बढ़ी जाए पानी देखो केते पानी बढ़ी जाए पानी ना आउ এই ফটো কোন মন্দিরটা कोपड़े রাখো না কো এই কোটে তো কোন মন্দিরটা দেখা যাচ্ছে এই মন্দিরটা বুঝুন এই মন্দিরটা দেখো अल्ट्रा अल्ट्रा है जी कौन ফটোরে ये पिलाटा किसी काम ना खाली कहूँ फटो